ମିହିର ଦାସଙ୍କୁ ଝୁରୁଛି ସାରା ଓଡ଼ିଶା। ମିହିର ଦାସଙ୍କ ସ୍ମୃତିରେ ତାଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି କଟକର କୁମ୍ଭାର ଶିଳ୍ପୀ। ପ୍ରାୟ 15 ଜଣ କୁମ୍ଭାର ଶିଳ୍ପୀ ଦିନରାତି ଏକ କରି ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ 7 ଫୁଟ ହେବ। ଆସନ୍ତା 11 ତାରିଖରେ ମିହିର ଦାସଙ୍କ ଜନ୍ମଦିନରେ ପ୍ରତିମୂର୍ତ୍ତି ଅନାବରଣ ହେବ। ଯେତେବେଳେ ମିହିର ଭାଇ ଚାଲିଗଲେ, ତାପରେ ଆମ ସୁଭାଷ ଜୟନ୍ତୀ ହେଲା, ସେଦିନ ଆମେ କଥା ହେଲେ ଯେ, ତେଣୁ ତାଙ୍କ ସହିତ କଥା ହେଇକି ସେମାନେ କହିଲେ ମିହିର ଭାଇଙ୍କର ଗୋଟେ ମୂର୍ତ୍ତି କରିବୁ। ଏବଂ ମୁଁ କହିଲି ଯେ 11 ତାରିଖ ଦିନ ଯେହେତୁ ତାଙ୍କର ଜନ୍ମ ଜୟନ୍ତୀ ଆସୁଛି, ତେଣୁ 11 ଫେବୃଆରୀରେ ତାଙ୍କୁ ହେଉଛି ସେ ମୂର୍ତ୍ତିଟା ଉତ୍ସର୍ଗୀକୃତ କରିବା, ଆମେ ଲୋକାର୍ପଣ କରିବା। ପ୍ରତ୍ୟେକ କଳାକାରଙ୍କ ଜୀବନ ଉପରେ ସେ ଆଧାରିତ କରିଥିଲେ ଫିଲ୍ମଟାକୁ, ତେଣୁ ଆମେ ଚିନ୍ତା କଲୁ ଆଜି ସେ ନାହାନ୍ତି ଆମ ମଧ୍ୟରେ, ଆମେ ତାଙ୍କ ଇଏଟାକୁ ଲୋକଙ୍କୁ ଦ୍ୱିତୀୟ ଥର ପାଇଁକା ମୂର୍ତ୍ତି ମାଟିର ମୂର୍ତ୍ତି ମାଧ୍ୟମରେ ଦେଖାଇବା ପାଇଁକା, ସେ ଲୋକ ପୁଣି ତାଙ୍କୁ ଆଉ ଥରେ ମନେ ପକାଇବେ। ଆମର ଶିଳ୍ପୀମାନେ ପ୍ରକୃତରେ ପରିଶ୍ରମ ନକଲେ ନିଖୁଣ ଭାବରେ ଆମେ ତାକୁ ପରିପ୍ରକାଶ କରିପାରିବାନି, ତେଣୁ ଆମର କିଛି ନାହିଁ, ସବୁ ଭଗବାନଙ୍କର ଦାନ, ମଣିଷ କିଛି କରିପାରେନି, ସବୁ ଈଶ୍ୱରଙ୍କର ଇଚ୍ଛା ଉପରେ ନିର୍ଭର କରେ, ଯେକୌଣସି କଳାକାର ହଉ ସବୁ ଈଶ୍ୱରଙ୍କ ଉପରେ ନିର୍ଭର କରି, ତେଣୁ ଆମେ ଈଶ୍ୱରଙ୍କୁ ଧ୍ୟାନ ସହିତ ଚିନ୍ତା କରି ଏ କାମକୁ କରୁଛୁ।